ଚାରୋଟି କଲର ଆଜ୍ଞା ପ୍ରତ୍ୟେକ ଲୋକଙ୍କର ହସ୍ତରେ ରହିଥାଏ। ପ୍ରାୟ ଲୋକଙ୍କର ରେଡ୍ ଥିବ, ୟେଲୋ ଥିବ, ବ୍ଲୁ ଥିବ, ପିଙ୍କ ଥିବ। ଏଇ ଚାରୋଟି ଥିଲେ ଆପଣ କୋଉ ଟାଇପ୍ର ଲୋକ ହେଇଥାନ୍ତି ଆପଣ ନିଜେ ଭିଡ଼ିଓଟିକୁ ପୁରା ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, କୋଉ ଟାଇପ୍ର ଲୋକ ହେଇଥାନ୍ତି, କୋଉ କଲର ଥିଲେ ଆପଣ ପୁରା ଜାଣିପାରିବେ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ମୋ କୁଣ୍ଡଳୀ ଚକ୍ର ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ କରୁଛି। ଆଜି ବହୁତ ସୁନ୍ଦର ବିଷୟ ନେଇକି ଆସିଛି ଗୋଟେ, ସିଏ ହେଉଛି କ'ଣ ନା ପ୍ଲାମ୍ କଲର୍ ମିନିଂ ଇନ୍ ୟର୍ ଫ୍ଲାମିଷ୍ଟ୍ରି, ମାନେ ଆପଣଙ୍କ ହାତ କେଉଁ କଲର୍ର ସେଇଟା ଦେଖିକି ଆପଣ ଜାଣିପାରିବେ ଆପଣଙ୍କର ନେଚର୍ କ'ଣ ଆଉ କେଉଁ ଟାଇପ୍ର ଲୋକ। ଆଉ କ'ଣ ଆପଣ ନିଜ ହସ୍ତ ତ ଦେଖିକି ଜାଣିପାରିବେ ଆଉ ଅନ୍ୟର ହସ୍ତ ଦେଖିକି ବି ଜାଣିପାରିବେ। ଆଜ୍ଞା, ଆପଣଙ୍କ ଅନ୍ୟ ଲୋକଙ୍କର ହାତର କଲର୍ ଦେଖିବା କିଛି ବଡ଼ କଥା ନୁହେଁ, ଆପଣ ହାତର କଲର୍ ଯେମିତି ହଉ ଦେଖିପାରିବେ। ଆପଣ ହ୍ୟାଣ୍ଡ ରିଡିଂ କରିବା ପାଇଁ ହୁଏତ କିଏ କାହାର ହାତ ଦେଖେଇ ପାରେ ନପାରେ, କିନ୍ତୁ କଲର୍ ତ ଆପଣ ଜାଣିପାରିବେ। କଲର୍ ଜାଣିକି କେମିତି ଆପଣ ପରଫେକ୍ଟ ଜାଣିପାରିବେ ଇଏ କେଉଁ ଟାଇପ୍ର ଲୋକ, ବୁଝିପାରିଲେ? ତ ମୁଁ ଡେରି ନକରି ମୋ ଭିଡ଼ିଓଟିକୁ ଷ୍ଟାର୍ଟ କରୁଛି। ଆପଣ ଆସନ୍ତୁ, ଫାର୍ଷ୍ଟ ଦେଖିବା କେଉଁ କଲର୍ କଲର୍ର ଆମର ହାତ ହୋଇଥାଏ। ଫାର୍ଷ୍ଟ କଲର୍ କ'ଣ ନା ରେଡ୍ କଲର୍ର, ବୁଝିପାରିଲେ? ରେଡ୍ କଲର୍ର ହାତ ରହିଥାଏ। ସେକେଣ୍ଡ ହେଉଛି ୟେଲୋ କଲର୍ର, ହଳଦିଆ କଲର୍ର ମଧ୍ୟ ହାତ ଦେଖାଯାଇଥାଏ। ଆଉ କ'ଣ ବ୍ଲୁ କଲର୍ର, ବ୍ଲୁ କଲର୍ର ମଧ୍ୟ ହାତ ଦେଖାଇଥାଏ। ଆଉ ଲାଷ୍ଟ ରହିଲା ପିଙ୍କ କଲର୍ର। ଏଇ ଚାରୋଟି କଲର୍ର ଆଜ୍ଞା ଏ ହାତ ମାନେ ପାପୁଲି ଦେଖାଯାଇଥାଏ, ବୁଝିପାରିଲେ? ଏଇ ଚାରୋଟି କଲର୍ ଥିଲେ କ'ଣ ହୁଏ, ମାନେ ଆପଣଙ୍କର ହାତର କଲର୍ ଥିଲେ କେଉଁ ଟାଇପ୍ର ଲୋକ ହେଇଥାନ୍ତି, ତେବେ ମୁଁ ଆଜି ଆପଣଙ୍କୁ ବତେଇବି। ଆଜ୍ଞା, ଲାଲ କଲର୍ର ସିମ୍ବଲ କ'ଣ, ଲାଲ କଲର୍ କାହିଁକି ହୋଇଥାଏ ହସ୍ତରେ, ରେଡ୍ କଲର୍ କାହିଁକି ହୋଇଥାଏ? ରେଡ୍ କଲର୍ ଆଜ୍ଞା ମଙ୍ଗଳର ପ୍ରଭାବରେ ହୋଇଥାଏ, ମଙ୍ଗଳର ପ୍ରଭାବରେ ରେଡ୍ କଲର୍ର ହସ୍ତ ହୋଇଯାଇଥାଏ, ବୁଝିପାରିଲେ? ଏଇଟା ଏଇ ମଙ୍ଗଳ ଥିଲେ ମାନେ ରେଡ୍ କଲର୍ ହୋଇଥିଲେ ହସ୍ତରେ ଆପଣ କେଉଁ ଟାଇପ୍ର ଲୋକ କେମିତି ଜାଣିବେ ନା ଆଜ୍ଞା, ଏମାନେ ବହୁତ ରାଗି ହୋଇଥାନ୍ତି, ବହୁତ ରାଗି ଟାଇପ୍ର ଲୋକ ହୋଇଥାନ୍ତି। ମଙ୍ଗଳ ଅଛି ମାନେ ଏମାନେ ଅଟୋମେଟିକ୍ ରାଗି ହେଇଯିବେ, ବୁଝିପାରିଲେ? କିନ୍ତୁ ବହୁତ ରେସ୍ପନ୍ସିବଲ୍ ପର୍ସନ୍, ଏମାନେ ବହୁତ ରେସ୍ପନ୍ସିବଲ୍ ହୋଇଥାନ୍ତି। ଆଉ କ'ଣ ନା ଏମାନେ ସମସ୍ତଙ୍କର କେୟାର୍ ନେଇଥାନ୍ତି, ବହୁତ ବହୁତ ଇମୋସନାଲ୍ ହୋଇଥାନ୍ତି। ଆଉ ଏମାନେ କାହାକୁ ଧକ୍କା ଦିଅନ୍ତିନି ଆଜ୍ଞା, ବହୁତ ଭଲ ଲୋକ ହୋଇଥାନ୍ତି। ହୁଏତ ବହୁତ ଜଲ୍ଦି ସର୍ଟ ଟେମ୍ପର୍ ହୋଇଥାନ୍ତି, ବହୁତ ଜଲ୍ଦି ରାଗିଯାଆନ୍ତି, କିନ୍ତୁ ବହୁତ ଭଲ ଲୋକ ହୋଇଥାନ୍ତି। ରେଡ୍ କଲର୍ ଥିଲେ ଆପଣ ଜାଣିଯିବେ ଏ ଲୋକ ବହୁତ ଭଲ, ବୁଝିପାରିଲେ? ଆଉ କ'ଣ ୟାର ସାଇଣ୍ଟିଫିକ୍ ରିଜିନ୍ କ'ଣ ନା, ବ୍ଲଡ଼୍ର ମାତ୍ରା ଯଦି ବେଶୀ ହେଇଯାଏ କୌଣସି ଦେହରେ, କୌଣସି ଲୋକର ବଡ଼ିରେ ବ୍ଲଡ଼୍ର ମାତ୍ରା ଅଧିକ ହେଇଗଲେ ତା'ର କଲର୍ଟା ରେଡ୍ ହେଇଯାଏ ହାତର, ବୁଝିପାରିଲେ? ତ ଏଇ ଲୋକମାନଙ୍କର 30+ ମାନେ 30 ବର୍ଷ ପରେ ଏମାନଙ୍କର ପ୍ରାୟ ବ୍ଲଡ଼୍ ପ୍ରେସର ରୋଗ ବାହାରିଥାଏ, ବୁଝିପାରିଲେ? 30 ବର୍ଷ ପରେ ଏମାନଙ୍କର ବ୍ଲଡ଼୍ ପ୍ରେସର ରୋଗ ବାହାରିଥାଏ, ଏଇଟା ବହୁତ ମାତ୍ରାରେ ଦେଖାଯାଇଛି। ଏଇ ଯେମାନଙ୍କର ହସ୍ତ ଲାଲ ହେଇଥାଏ, ମଙ୍ଗଳ ଥାଏ, ବୁଝିପାରିଲେ? ଏବେ ରେଡ୍ କଲର୍ ପୁରା ଜାଣିଗଲେ, ଏବେ ମୁଁ ଆସୁଛି ୟେଲୋ କଲର୍। ୟେଲୋ କଲର୍ ଯେଉଁମାନଙ୍କର ହୋଇଥାଏ ସେମାନଙ୍କର କ'ଣ ହୋଇଥାଏ ଆଜ୍ଞା, ବୃହସ୍ପତିଙ୍କ ପ୍ରଭାବରେ ହୋଇଥାଏ ଆପଣଙ୍କର ୟେଲୋ କଲର୍, ବୁଝିପାରିଲେ? ମଙ୍ଗଳ ହୋଇଥାଏ ରେଡ୍ କଲର୍ରେ, ଆଉ ବୃହସ୍ପତି ହୋଇଥିଲେ ଆପଣଙ୍କର ହସ୍ତ ବା ପାପୁଲି ୟେଲୋ କଲର୍ର ଦେଖାଯିବ, ବୁଝିପାରିଲେ? ଯଦି ୟେଲୋ କଲର୍ ହେଇଛି ଆପଣ କେମିତି ଜାଣିବେ ସେମାନଙ୍କର କେଉଁ ଟାଇପ୍ର ଲୋକ ନା, ଏମାନେ ବହୁତ ଏମାନଙ୍କର ଦୁଃଖ ଜୀବନ, ଏମାନେ ବହୁତ ଚିନ୍ତା କରନ୍ତି, ବହୁତ ଟେନସନ୍ ନିଅନ୍ତି, ସବୁବେଳେ ବହୁତ ଟେନସନ୍ ନେଇକି ବସିଥାନ୍ତି। ଆଉ ଏମାନେ ଟିକେ ଆଜ୍ଞା କଞ୍ଜୁସ୍ ଟାଇପ୍ର ହୋଇଥାନ୍ତି ଲୋକ, ବୁଝିପାରିଲେ? ଫ୍ଲାମିଷ୍ଟ୍ରିରେ କ'ଣ କୁହାଯାଏ, ହସ୍ତରେଖା ଯେଉଁ ବିଶେଷଜ୍ଞମାନେ କ'ଣ କୁହନ୍ତି ନା, ଆପଣଙ୍କର ଯଦି ପିତୃଦୋଷ ରହିଛି ଆପଣଙ୍କର ଦେହରେ, ଆପଣଙ୍କର ଜାତକରେ ଯଦି ପିତୃଦୋଷ ଥାଏ ତେବେ ଆପଣଙ୍କର ହସ୍ତ ୟେଲୋ କଲର୍ର ହୋଇଯାଇଥାଏ, ବୁଝିପାରିଲେ? ଏମାନଙ୍କର ହାତ କ'ଣ ହୋଇଥାଏ ନା ହଳଦିଆ ହୋଇଯାଇଥାଏ। ଏମାନଙ୍କର ସାଇଣ୍ଟିଫିକ୍ ରିଜନ୍ରେ କ'ଣ ହୋଇଥାଏ ନା, ହାର୍ଟ ଇସ୍ୟୁ ରୁହେ, ଏମାନଙ୍କର ହାର୍ଟ ପ୍ରୋବ୍ଲେମ୍ ଥିଲେ ହାତ ୟେଲୋ କଲର୍ର ରହିଥାଏ, ବୁଝିପାରିଲେ? ଏବେ ୟେଲୋ କଲର୍ କ'ଣ ଜାଣିଗଲେ ଆପଣ ବଢ଼ିଆ ଭାବରେ। ଏବେ ଆସନ୍ତୁ ବ୍ଲୁ କଲର୍, ବ୍ଲୁ କଲର୍ ଥିଲେ ଆପଣଙ୍କ ହସ୍ତରେ
କଣ ଟାଇପ୍ର ଆପଣ ଲକ ହେଇଥାନ୍ତି। ଆପଣଙ୍କର ବ୍ଲୁ କଲର୍ ହେଇଛି ମାନେ କେଉଁ ଗ୍ରହ ଥିବେ ଆପଣ ଭାବନ୍ତୁ, କେଉଁ ଗ୍ରହ ଥାଏ ନା ଶନି ଆଉ ରାହୁ। ଶନି ଆଉ ରାହୁ ଏଇ ଦୁଇଟି ଗ୍ରହ ଆପଣଙ୍କର ଖରାପ ଥିଲେ ଆପଣଙ୍କର ବ୍ଲୁ କଲର୍ର ହସ୍ତ ହୋଇଯାଇଥାଏ, ବୁଝିପାରିଲେ। ତ ବ୍ଲୁ କଲର୍ ହୋଇଗଲେ କ'ଣ ହୁଏ ନା ଏମାନେ ମଧ୍ୟ ସବୁବେଳେ ଆଜ୍ଞା ଟେନସନରେ ରୁହନ୍ତି, ବହୁତ ଟେନସନିଆ ଲୋକ ଏମାନେ, ବୁଝିପାରିଲେ। ଏମାନଙ୍କୁ ସବୁଠୁ ବେଷ୍ଟ ସଜେସନ୍ କ'ଣ, ଏମାନେ କାହାର ଗୁରୁଙ୍କର ଶରଣରେ ଚାଲିଯାଆନ୍ତୁ, ଏମାନଙ୍କର ଲାଇଫ୍ ସୁଧୁରିଯିବ, ନଚେତ୍ ଏମାନେ ବହୁତ ପ୍ରୋବ୍ଲେମରେ ଆଜ୍ଞା ଫସିଥାନ୍ତି। ଏମାନେ ଡିସିସନ୍ ପରଫେକ୍ଟ ନେଇପାରନ୍ତି ନାହିଁ, ଯାହାଫଳରେ କି ସବୁବେଳେ ଆପଣ ଫସି ଯାଇଥାନ୍ତି, ପ୍ରତ୍ୟେକ କାମରେ ଫସି ଯାଇଥାନ୍ତି। ତେଣୁ ଏମାନଙ୍କର ମୋର ବେଷ୍ଟ ସଜେସନ୍, ଯେଉଁମାନଙ୍କର ବ୍ଲୁ କଲର୍ ଅଛି ସେମାନେ କୌଣସି ଗୁରୁ ବା କେଉଁ ବଡ଼ ଲୋକଙ୍କର ବା ମାତା ପିତାଙ୍କର ସଜେସନ୍ରେ କାମ କରନ୍ତୁ ବା ସେମାନଙ୍କ ଶରଣରେ ସବୁବେଳେ ରୁହନ୍ତୁ, ଯାହା କହିବେ ଆଜ୍ଞା ସେୟା କରିବେ, ଆପଣଙ୍କର ସବୁକିଛି ଧୀରେ ଧୀରେ ଠିକ୍ ହେବା ପାଇଁ ଲାଗିବ, ବୁଝିପାରିଲେ। ତାପରେ ଆସିଲା ଆପଣଙ୍କର ପିଙ୍କ କଲର୍। ପିଙ୍କ କଲର୍ ଥିଲେ କ'ଣ ହୁଏ ନା ପିଙ୍କ କଲର୍ ଥିଲେ ଆପଣଙ୍କର କେଉଁ ଗ୍ରହର ପ୍ରଭାବରେ ପିଙ୍କ କଲର୍ ହୋଇଥାଏ ଆଜ୍ଞା, ଶୁକ୍ର ଗ୍ରହ ପ୍ରଭାବରେ ଆପଣଙ୍କର ପିଙ୍କ କଲର୍ର ହସ୍ତ ହୋଇଥାଏ। ଯଦି ଆପଣଙ୍କର ଶୁକ୍ର ଗ୍ରହ ପ୍ରଭାବ ରହିଛି ଅତ୍ୟଧିକ ମାତ୍ରାରେ ବା ଟିକେ ଖରାପ ରହୁଛି ତେବେ ଆପଣଙ୍କ ହସ୍ତ ଅଟୋମେଟିକ୍ ପିଙ୍କ ବି ହୋଇଯାଇଥାଏ। ଇଏ ଆଜ୍ଞା ବହୁତ ଭଲ ସାଇନ୍, ଏଇଠି ଆମେ ଖରାପ ତ ରହିବ ଆଜ୍ଞା, ଆପଣଙ୍କର ଟିକେ ନା ଟିକେ ଖରାପ ରହିବ, କିନ୍ତୁ ଇଏ ବହୁତ ଭଲ ସାଇନ୍ ଦେଇଥାଏ। କାହିଁକି ନା ଏମାନେ ହେଉଛନ୍ତି ସବୁଠୁ ଯେଉଁମାନଙ୍କର ହସ୍ତ ପିଙ୍କ ଆଜ୍ଞା, ଆପଣ ତାକୁ ଦେଖିକି ବହୁତ ଭଲ ବୋଲି ଭାବି ନିଅନ୍ତୁ। କାହିଁକି ନା ଏମାନେ ହେଉଛନ୍ତି ବେଷ୍ଟ ପର୍ସନ୍ ଅଫ୍ ଲାଇଫ୍, ଏମାନଙ୍କର ଯେଉଁମାନଙ୍କର ହସ୍ତ ପିଙ୍କ ହେଇଛି ସେମାନେ ବହୁତ ଭଲ ଲୋକ ହୋଇଥାନ୍ତି। କାହିଁକି କହୁଛି ନା ଏମାନେ ବହୁତ ଲକ୍ଷ୍ମୀମନ୍ତ ହୋଇଥାନ୍ତି। ଯଦି ଝିଅ ଆପଣଙ୍କ ଘରକୁ ବିବାହ କରିକି ଆଣିବାକୁ ଚାହୁଁଛନ୍ତି କୌଣସି ଝିଅକୁ, ତେବେ ତା ହାତ ଯଦି ପିଙ୍କ କଲର୍ ହେଇଛି ବହୁତ ଭଲ ସିମ୍ପଟମ୍, କାହିଁକି ନା ଏମାନେ ବହୁତ ଲକ୍ଷ୍ମୀମନ୍ତ, ବୁଝିପାରିଲେ। ଗୋଟେ ଜିନିଷ କ'ଣ ଏମାନଙ୍କର ଖରାପ ନା ଏମାନେ ବହୁତ ଅହଂକାରୀ ହୋଇଯାଆନ୍ତି ମଝିରେ ମଝିରେ ଆଜ୍ଞା, ପଇସା ପତ୍ର ବହୁତ ଧନ ସମ୍ପତ୍ତି ଏମାନେ ବହୁତ ମିଳିଯାଏ ଏମାନଙ୍କୁ, ଯାହାଫଳରେ ଟିକେ ଗର୍ବୀ ଆଉ ଅହଂକାରୀ ହୋଇଥାନ୍ତି। ଏଇ ଜିନିଷଟା ଆଜ୍ଞା ଯଦି ଟିକେ ଏମାନେ କଣ୍ଟ୍ରୋଲ କରିଦେବେ ତେବେ ଆପଣଙ୍କର ବହୁତ ଭଲ। ଆଉ ଶୁକ୍ର ହାଇରେ ରହିଲା ମାନେ ଆଜ୍ଞା ମୁଁ ଆପଣଙ୍କୁ କ'ଣ କହିବି, ଏଇ ଜିନିଷଟା ଆପଣଙ୍କୁ ବହୁତ ଧନ ସମ୍ପତ୍ତି ଦିଏ, ଅଟୋମେଟିକ୍ ସେ ଦେଇକି ଯିବ, ବୁଝିପାରିଲେ। ଗୋଟେ ଜିନିଷ ଏମାନଙ୍କର ଆଉ ଗୋଟେ ଖରାପ ଜିନିଷ ରହିଥାଏ ନା ଏମାନେ ଟିକେ ସେକ୍ସୁଆଲ ରିଲେସନ୍ ଟିକେ ଖରାପ କରନ୍ତି, ବୁଝିପାରିଲେ। ଏମାନଙ୍କର ମାଇଣ୍ଡ ଟିକେ ସେଇ ଆଡ଼କୁ ଖରାପ ଆଡ଼କୁ ଯାଇଥାଏ, ଅଟୋମେଟିକ୍ ସେମାନଙ୍କୁ ଟାଣି ନେଇଥାଏ, ତ ସେଇ ଦୃଷ୍ଟିରୁ ସେମାନଙ୍କୁ ଟିକେ ବଞ୍ଚିବା ଦରକାର। ଇଏ ହେଉଛି ଆପଣଙ୍କର ପିଙ୍କ କଲର୍ର ଇଏ। ତ ଏଇଭଳି ଭାବରେ ମୁଁ ଆପଣଙ୍କୁ ଚାରୋଟି କଲର୍ରେ ଯଦି ହସ୍ତ ଆପଣଙ୍କର ମାନେ ପାପୁଲି ଯଦି ଏଇ ଚାରୋଟି କଲର୍ ହୋଇଥାଏ ତାହେଲେ ଆପଣ କେମିତି ତାକୁ ନିଜେ ଜାଣିପାରିବେ, ଦେଖିକି ଅନ୍ୟର ବା ଜାଣିପାରିବେ କାହା ତା'ର ସେ କେଉଁ ଟାଇପ୍ର ଲୋକ କେମିତି ସବୁକିଛି, ବୁଝିପାରିଲେ। ଏବେ ମୁଁ ଆଶା କରୁଛି ଆପଣଙ୍କୁ ସମ୍ପୂର୍ଣ୍ଣ ସୂଚନା ଦେଇଦେଇଛି ଏ ବିଷୟରେ, ତ ଆପଣ ନିଜେ ମଧ୍ୟ ହସ୍ତ ଦେଖନ୍ତୁ, ଅନ୍ୟମାନଙ୍କର ଦେଖନ୍ତୁ ଏବଂ ତା ବିଷୟରେ ଜାଣନ୍ତୁ। ତ ଆଜିର ଭିଡ଼ିଓଟିକୁ ଏଇଠି ମୁଁ ରଖୁଛି, ନମସ୍କାର, ଜୟ ଜଗନ୍ନାଥ।